ସରକାର ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତା ଯୋଗୁଁ ବର୍ତ୍ତମାନ ଫାୟାର ସିଚୁଏସନ୍ ଷ୍ଟେଟ୍ରେ ଟୋଟାଲି କଣ୍ଟ୍ରୋଲ ହୋଇଯାଇଛି। ଆଜି NRSC ହାଇଦ୍ରାବାଦ ଗୋଟେ ସିମ୍ଲିପାଲର ରିପୋର୍ଟ ଜାରି କରିଛନ୍ତି, ତା ଭିତରୁ ସେମାନେ ବି କହୁଛନ୍ତି ସିମ୍ଲିପାଲର ଫାୟାର ଟୋଟାଲି କଣ୍ଟ୍ରୋଲ ହୋଇଛି। ଫରେଷ୍ଟ ସର୍ଭିସ୍ ଇଣ୍ଡିଆର ଯେଉଁ ମୋର ପଏଣ୍ଟ ଆସିଥିଲା, ଆଜି 341 ଫାୟାର ପଏଣ୍ଟସ୍ ଖାଲି ଆମକୁ ମିଳିଛି, ଯେଉଁ କାଲି 704 ପଏଣ୍ଟ ଥିଲା, ଆଉ ସିମ୍ଲିପାଲରେ ଖାଲି 4 ପଏଣ୍ଟ ଅଛି, କାଲି ବି 3 ପଏଣ୍ଟ ଥିଲା। ସୋ ପୁରା ଷ୍ଟେଟ୍ରେ ଯେଉଁ ଆମର ଯେଉଁ ଫାୟାର ସିଚୁଏସନ୍ ଇଜ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପଞ୍ଚାୟତିରାଜ ଇନ୍ଷ୍ଟିଚ୍ୟୁସନ୍ସ, କଲେକ୍ଟର ସବ୍ କଲେକ୍ଟର ମାନେ, SPs ସେମାନେ ଆସୋସିଏଟ୍ ହୋଇକି ଯେଉଁ କାମ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ତା ଛଡ଼ା ପଞ୍ଚାୟତିରାଜ ଇନ୍ଷ୍ଟିଚ୍ୟୁସନ୍ସ, ସେଲ୍ଫ ହେଲ୍ପ ଗ୍ରୁପ, ଲୋକାଲ କମ୍ୟୁନିଟିଜ, ବନ ସଂରକ୍ଷଣ ସମିତି, JFMC, ତାଙ୍କୁ ସବୁ ଆକ୍ଟିଭେଟ୍ କରାଯାଇଛି। ତା ଯୋଗୁଁ ବି ବହୁତ ଆମର ହେଲ୍ପ ମିଳିଛି ନିଆଁକୁ ଆୟତ୍ତ କରିବା ପାଇଁ। ଆମର ମିସେସ୍ ମୋନା ଶର୍ମା ACS ଫରେଷ୍ଟ ସେ 10/11 ସିମ୍ଲିପାଲ ଭିଜିଟ୍ କରିଥିଲେ, ସେ କମ୍ୟୁନିଟି ଆଉ ଷ୍ଟାଫ୍ ସାଙ୍ଗରେ ଇଣ୍ଟରାକ୍ଟ କରିଛନ୍ତି, କୋର୍ ଏରିଆକୁ ଯାଇକରି ତାଙ୍କୁ ରେଡ଼ି ରହିବା ପାଇଁ କହିଛନ୍ତି। ଯେଉଁ ଆମର ଅଗମେଣ୍ଟେଡ୍ ଷ୍ଟାଫ୍ ଆଉ ଇନଫ୍ରାଷ୍ଟ୍ରକ୍ଚର, ସେ ସବୁ ଭଲନେରେବଲ୍ ଏରିଆ ଆଉ ହଟ୍ସ୍ପଟ୍କୁ ତାକୁ ନିଆଁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଲଗା ହେଉଛି। ସେଣ୍ଟ୍ରାଲ ଟିମ୍ ସିମ୍ଲିପାଲରୁ ଆସିକରି ବର୍ତ୍ତମାନ କୁଲଦିଆରେ ଅଛନ୍ତି, ତାପରେ ସେ ଭୁବନେଶ୍ୱର ଆସିକରି ଆମ ସାଙ୍ଗରେ କଥା କରିବେ। ଯେଉଁ ଗଭର୍ଣ୍ଣମେଣ୍ଟର କଣ୍ଟିନ୍ୟୁଅସ୍ଲି ମନିଟରିଂ ଓ ରିଭ୍ୟୁ ଫିଲ୍ଡ ଷ୍ଟାଫ୍ ସାଙ୍ଗରେ ସମସ୍ତ ସାଙ୍ଗରେ ଯେଉଁ ଚାଲିଛି ଆୟତ୍ତ କରିବା ପାଇଁ ନିଆଁକୁ ସେ ଜାରି ଅଛି, ଆଉ ଯାହା ଆମର ସିଚୁଏସନ୍ ଅଛି ଫରେଷ୍ଟର ସେ କଣ୍ଟ୍ରୋଲରେ ଅଛି। ଧନ୍ୟବାଦ।